ଫିଲିପୋ ସାଉଲ ମାରି ସିଲା ସାଉଲ ରୋମିଓ ରାଜୀବ ଇକୁନ୍ ତୁର୍ଗୁ ମାଇ ମାଇନା ରୋମିଓ ଓମି ପାଉଲ ବେବାର ଡେଡେମସା ମୁଲାୟ ମିସିଂ ଯିଶୁ ବାନି କବର ପର୍ଚା ଡେଡେମ୍ ପଲାଇ ସାଉଲ ମାରି ମାଇନା ସାଙ୍ଗ ସିଲା ଫିଲିପ ନା ଉଙ୍ଗମ୍ବ ଇଗା ମା ଏଲେ ଉଙ୍ଗମ ନା ବାଇରି କିଣ୍ଡା ପାଲି ଦେଖୁନ୍ ମୁଇଁ ଟାନ୍ବ ଇଗା ଆରେ କି ରେମଲେ ପାର୍ତନା ଡେଡେମ୍ ପାଲାଇ ଚାକମୁଇବ ଡେଙ୍ଗଟିଗା ଆର ମା ଏଲେ ଲୁଦିଆ ଅମିନା ମିଣ୍ଡା ବେପାରୀ ଆସେଲାନେ ଅଜୁଗା ମାଇ ଆଇସ୍ପର ଆଲା ଡେଡେମ୍ ଡେଙ୍ଗା ମାରି ପୂଜା ଡେଡେମ୍ ଡେଙ୍ଗା ଇସ୍ପର ଆ ଲୁଦିଆ ଯିଶୁନ୍ ବିଷୟନା କବର ବିଶ୍ୱାସ ଡେଡେମ୍ ପାଲାଇ ସାଇଜ ଡେମ ମାରି ମାଇନା ଆଡିଅନ୍ ରେମ ପାଉଲ ମାରି ସିଲା ଡୁବନ୍ ବେଡ଼ ମାଇ ପାଉଲ ମାରି ଆସିଲା ମାଇନା ଡିଓବ ଡିକୁ ପାଲାଇ ବାୟ ଆଚିନେ ମା ଏଲେ ଆର ଡିଗା ଜିଉ ଦିଲେ ପ୍ରାର୍ଥନା ଡେଡେମ୍ ନା ଟାନ୍ବ ପାଉଲ ମାରି ସିଲା ରେମଲେ ବେର ମିଶବାର ଡେଙ୍ଗା ଗୁଲାଇ ଦିନ ମା ଏଲେ ଆର ଇ ବେଲା ମୁଇଁ ବୁଧ ସବକ କୁନ୍ ମିଣ୍ଡା ଦାସୀ ମା ଏନା ଗୁଡ଼ାଙ୍ଗ ଗୁଡ଼ାଙ୍ଗ ଇ ଡେଙ୍ଗା କନ୍ ବୁଧ ମାଇ ରେମଲେନା ସେସେନୁ ଗଠବାର ନା କାତାଲେ ସୁସୁ ଡେଙ୍ଗା ଗୀତିନ ସା ମାଇ ମିଣ୍ଡା ପାଞ୍ଜି ଜୁଲୋ କୁନ୍ ସୁଗ କାତା ଶୁନ ସେ ସାଉକାର ପାଲାଇ ଜବର ଡାବୁ ପରସବାର ଡେଙ୍ଗା ମା ଏଲେ ଇ ବେଲା ଗିଛିନ୍ ବୁଧ ସବକ କୁନ୍ ଦାସୀ ଗୁଲାଇ ବେଲା ଆଉଲି ଡେଡେମ୍ ଡେଙ୍ଗା କନ୍ ରେମଲେ ଗୁଲାଇ ଇସ୍ପର୍ନା ଦାସଲେ ମା ଏଲେ ମୁକ୍ତିନା ଗାରିନା କାତା ଶୁନନି ମାଇ ଚନେକ ଚନେକ ଡିକନ୍ ଡେଡେମ୍ ଡେଙ୍ଗା ଯେ ପାଉଲ କିଜରା ଡେଙ୍ଗା ମିସିଂ ଉଣ୍ଡଇଲ ଗିଥିନ୍ ଦାସୀ ଡାକୁଇ ଆଉଲି ଡେଙ୍ଗସେ ସୁସୁମ ମୁଲାୟ ପାଉଲ ପାସଲ ସେ ଗିଥିନ୍ ଦାସୀବ ଦେଖୁନ୍ ଆ କାରାପାତ୍ମା ଶୁନ ଯିଶୁନ୍ ନା ଅମିବ କନୌ ନାନେ ତୁର୍ସେ ଇୟା ଗିନ୍ଲ ଛଟ୍ ନା ଗିଥିନ୍ ବୁଧ ଆମାଇ ଅନ୍ତୁର ସେ ଡୁଙ୍ଗା ଗିଥିନ୍ ଦାସୀ ଡାକୁଇ ନା ସାଉକାରଲେ ଜବର ଖିଜରା ଡେଇଁଗା ମା ଏଲେ ମାମା ଗଙ୍ଗା ଯେ ଗିଥିନ୍ ଦାସୀ ଡାକୁଇ ଆରେମଲେ ପାଞ୍ଜି ଜୁଲୋ କୁନ୍ କାତା ସୁଗ ମାରେ ସୁସୁ ଆଗଙ୍ଗା କନଙ୍ଗ ନା ଅରତ ଡେଙ୍ଗା ନି ରେମଲେ ମାରି ଆମାଇ ମା ଏନା ସେସେନୁକ୍ ଗଠବାର ନା କାତା ଶୁନ ସେ ଆମାଇନା ମାଲିକ ମାରି ଡାବୁ ବେବେସା ଆଗଙ୍ଗତା ଆତିନେ ଗିନ୍ ଦାସୀ ଡାକୁଇନା ମାଲିକଲେ ପାଉଲ ମାରି ଆସିଲା ରୋମିଓ ଅଧିକାରୀ କଣ୍ଡେ ରୁଙ୍ଗଇଗା ଯା ଯାଲେ ଆ ପାଉଲ ମାରି ସିଲା ବୁଗୋ ଡିଗା ମାରି ଜୈଲବ ବନ୍ଦି ଡେମ ଡିଗା ମା ଏଲେ ପାଉଲ ମାରି ଆସିଲା ଜୈଲବ ମୁଇଁ ବାଖରାବ ବୁଙ୍ଗ ଆରେ କି ଜବର ଜାଗୁଆଲ ରେମଲେ ଡିଗା ମା ଏଲେ ଆପାଦ ତେସୁଁ ତୁଲ ମା ଏଲେ ମା ଏନା ଆପାଦଲେ ମୁନା ମୁନା ମୁଟଲାବ ତୁଲ ବେଡ଼ ମାରି ପାଉଲ ମାରି ସିଲା ମଜା ମେଣ୍ଡି ସିନେର ସେର ସେ ଆଇସ୍ପର ସାରଦା ଡେଡେମ୍ ଡେଙ୍ଗା ଆର ଛୋଟ ନା ଜବର ବୈଙ୍କାର ପାଇ ମୁଇଁ ଭୂମିକମ୍ପ ଡେଙ୍ଗା ଜୋଇଲବ ଡେକୁନ୍ ଗୁଲାଇ କାପାଟ ରୋଗିଗା ମାରେ ଗୁଲାଇ ଜୋଇଲ ରେମନା ତିଥି ନାନେ ଚିକ୍ଲେଲେ ଲଗିଗା ଜୋଇଲବ ନା ଜାଗୁଆଲେ ଲେମ ସେ ଥଗଡ଼ାଗା ମାରି ମା ଏଲେ ଜୁଲ ଯେ ଜୋଇଲବ ନା କାପାଟଲେ ଗୁଲାଇ ରୁଗ ଇଗିତା ମା ଏଲେ ଏତାଇ ଯେ ଗୁଲାଇ ଜୋଇଲ ରେମ ତୁର୍ସେ ଡୁଙ୍ଗିତା ଆ ଜୋଇଲ ରେମଲେ ଅନ୍ତର ବେଡ଼ତା ଡ ସେ ରୋମିଓ ଶାସନ ଡେଡେମ୍ ରେମ ଆମା ଏ ଓଡ଼ାପ ତ ଡ ସେ ବାବଲୁ ସେ ମା ଏଲେ ଗଗଇ ପାଲାଇ ଇ ଡେଙ୍ଗା ମାତର ପାଉଲ ମାରି ସିଲା ଗିଚିନ୍ ଜୁଲ ସେ ଆଉଲି ଡେଙ୍ଗ ସେ ସୁସୁମୁଲାଇ ଡିକ୍ଲା ଆତରଇ ପିଠିକ ଲାଲାର ଆଡେମ ନେ ଗୁଲାଇ ରେମ ଆକା ଡିଥନେ ଜୋଇଲନା ଆ ଜାଗୁଆଲ ଉଣ୍ଡଇଲ ପାଉଲ ମାରି ସିଲା ବ ତରତରେଙ୍ଗ ତରତରେଙ୍ଗ ସେ ସାକ ସେ ଶୁନ ମୁକ୍ତି ବାବାଙ୍ଗ ପାଲାଇ ନିଙ୍ଗ ମା ଡେମ୍ ଟିମ୍ ପାଉଲ ଉତ୍ତର ବେଡ଼ ଯିଶୁନ୍ ବ ବିଶ୍ୱାସ ଡେମ୍ ଡିଥିନ୍ ଲ ନ ମାରି ନନ୍ ଡିଅନ୍ ରେମ୍ ମୁକ୍ତି ବାଙ୍ଗଥିବେ ଆଥିନେ ଡିଓ ବ ଡେକୁନ୍ ଆ ଗୁଲାଇ ରେମ ପାଉଲ ଯିଶୁନା ବାନି କବର ପ୍ରଚାର ଡେମ ଜୋଇଲନା ଜାଗୁଆଲ ମାରି ଡିଅନ୍ ରେମ୍ ଗୁଲାଇ ରେମ ଯିଶୁନ୍ ବ ବିଶ୍ୱାସ ଡେମ ସେ ଡୁବନ୍ ରୁଙ୍ଗା ଜୋଇଲ ଜାଗୁଆଲ ପାଉଲ ମାରି ଆସିଲା ସୁସୁମ ପାଲାଇ ବେଡ଼ ମାରି ମା ଏଲେ ଗୁଲାଇ ସାଗମୁଇବ ସାରଦା ଡେଙ୍ଗା ମାରମିସିଂ ଗମ୍ବନ
नेताले आ पाउल मरी आ सिला जोइल नाने मुखलायो मरी आमा एले फिलिप नाने डुडुंग पलाई। सुनो पाउल मरी सिला लुदिया मरी पाल ओजा आ सांगोले ओसे कुन तुर्गु मा एले गितिन शहर अंतुरो जिसुना बानी कबर प्रचार डेंगा मारी मंडली लेलोना जबर डेडें मुलायो। पाउल मारी विश्वासिले पाल नेताले जबर शहर बोले बुल्लो मारी आरेमोले जिसुना बानी कबर प्रचार डेमो से शिक्षा बेबे मुलायो। मा एले मंडली बोले देखुन आ विश्वासिले सारदा मारी शिक्षा बेबे पालाई जबर बोले लेखलो कौन बोले नाने इक्ति बाइबल ना बोले डेगा बाइबल ना मुई उराम पेरित 16 पर्व 11 पद रुनी 40 पद जाको।